ଜଗନ୍ନାଥ ସାଙ୍ଗମାନେ, ପ୍ରତିଷ୍ଠା ପାଇଁ ଦେଇ ଭାଇ ଆଉ ସମସ୍ତେ ବନ୍ଧୁବାନ୍ଧବ ଆସି ପହଞ୍ଚିଥିଲେ। ସକାଳୁ ଛୁଆର ଚୁଟି ପକେଇ ଦେଇଥିଲୁ, କିନ୍ତୁ ଯେହେତୁ ଦେଇ ଭାଇ ଆସିନଥିଲେ ତ କ୍ଷୀରି ଖୋଇବା କାର୍ଯ୍ୟକ୍ରମଟା ଟିକେ ଲେଟ୍ ହେଇଥିଲା। ପ୍ରଥମେ ତା ମାମୁଁ, ତାପରେ ମମି କ୍ଷୀରି ଟିକେ ଖୋଇ ଦେଇଥିଲେ। ତାପରେ ଚୁଟି ପକା ପାଇଁ ମାମୁଁ ଘରୁ ଯାହା ବି କିଛି ଆସିଥାଏ, ଏଇଠି ତା ଆଈ ତାକୁ ସେଇଟା ପିନ୍ଧେଇ ଦେଉଛନ୍ତି। ଗିଫ୍ଟ ପାଇସାରିଲା ପରେ ଆଉ ସମସ୍ତେ ତାକୁ ଟିକେ ଟିକେ କ୍ଷୀରି ଖୋଇ ଦେଇଥିଲେ। ଏଇଠି ମାମା ନା ଚୁମୁ ସମସ୍ତେ ଟିକେ ଟିକେ ଖୋଇ ଦେଉଛନ୍ତି। ପ୍ରଥମେ ସାନମାନଙ୍କ ପାଳି ଗଲା ପରେ ବଡ଼ମାନେ ଆସିକି କ୍ଷୀରି ଖୋଇ ଦେଇଥିଲେ। କ୍ଷୀରିଟା ବି ବଡ଼ ଟେଷ୍ଟି ହେଇଥିଲା, ସେଥିପାଇଁ ଯିଏ ବି ଖୋଉଥିଲେ ସେ ତାଙ୍କ ପାଖରୁ ଟିକେ ଟିକେ ଖାଇ ଦେଉଥିଲା। ଯେହେତୁ ଘର ପ୍ରତିଷ୍ଠା ଆଉ ଚୁଟି ପକା ସବୁ ଏକା ସାଙ୍ଗରେ କରିଦେଉଛେ, ସେଥିପାଇଁ ସବୁ ବନ୍ଧୁବାନ୍ଧବଙ୍କୁ କୁହାହେଇଛି। ଆମେ ଶୁକ୍ରବାର ଦିନ ତାକୁ ଲଣ୍ଡା କରିଦେଇଥିଲୁ ଆଉ ରବିବାର ଦିନ ଘର ପ୍ରତିଷ୍ଠା ଖିଆ ଦିଆ ଥିଲା, ସେଥିପାଇଁ ଆଉ ସବୁ ବନ୍ଧୁବାନ୍ଧବ ରବିବାର ହିଁ ଆସିଥିଲେ। ଯେହେତୁ ଭିଡ଼ିଓଟି ଲେଟ୍ରେ ଟିକେ ପକାଉଛି, ତ ରବିବାର ଦିନ କିଏ କିଏ ସବୁ ଆସିଥିଲେ ଘର ପ୍ରତିଷ୍ଠାକୁ ଆମକୁ ନିହାତି ଜଣାଇବେ। ଆଉ ଆମ ନାଣ୍ଡିମୁଣ୍ଡି ଗାର୍ଗୀକୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।